ଉଦାସ ହେବା ପାଇଁ ତ ପୁରା ଜିନ୍ଦଗି ପଡ଼ିଛି, କିନ୍ତୁ ଏବେ ଉଠ, ଖୁବ୍ ମେହନତ କର। ସବୁବେଳେ ଗୋଟିଏ କଥା ମନେ ରଖିବେ, ଆଜିର ପରିଶ୍ରମ କାଲିର ଫ୍ୟୁଚରକୁ ବିଲ୍ଡ କରିବ। କିଛି ରାସ୍ତା ତ କଠିନ ନିଶ୍ଚୟ ଲାଗିବ, ମନ କହିବ ଅଧାରୁ ଛାଡ଼ି ଚାଲିଯିବାକୁ, କିନ୍ତୁ ପଛେ ଧୀରେ ଧୀରେ ଆଗକୁ ଯାଆନ୍ତୁ। କିନ୍ତୁ ପଛକୁ ଦେଖିଲେ 2 ପାଦ ଆମେ ପଛକୁ ଚାଲିଯିବା। ଜୀବନ 100 ଥର ଆମକୁ ହରାଇବ, ତଳେ ପକାଇବ, ହେଲେ ନିଜକୁ ସମ୍ଭାଳିନା ପ୍ରତ୍ୟେକ ଥର ଆଗକୁ ଯିବାର ଅଛି। ତେବେ ଯାଇ ସିନା ବିଜେତା ହୋଇପାରିବା। ମା ପେଟରୁ କେହି କେବେ ବିଜେତା ହୋଇ ଜନ୍ମ ହୋଇନଥାନ୍ତି। ନିଜର କର୍ମ ଆଉ ଲଗନ ବଳରେ ବିଜେତା ବନିବାକୁ ପଡ଼େ। ହଁ ନା? ଜୟ ଶ୍ରୀ ଜଗନ୍ନାଥ।